ଏବେ ମାର୍କେଟ ବାହାରୁଛୁ ତ ମାର୍କେଟ ଏବେ ବହୁତ ଥଣ୍ଡା ଲାଗୁଛି ସେମିତି ତ ଖରା ପଡ଼ିଲାଣି। ଏବେ ଯିବା ମାର୍କେଟ ତ ଚାଲନ୍ତୁ ଯିବା ମାର୍କେଟ ଦେଖିବା କ'ଣ ଆଣିବା ଏବେ। जय जगन्नाथ मोर के करछि मोर आ एक न्यू ब्लॉग वीडियो तो आशा करूँ आप मैंने समस्ते भल थे तो मुझे बहुत भल अच्छे तो चल तू देरी न कर वीडियो को आरंभ करी। तो ଏବେ ମାର୍କେଟ ବାହାରୁଛୁ ତ ମାର୍କେଟ ଏବେ ବହୁତ ଥଣ୍ଡା ଲାଗୁଛି ସେମିତି ତ ଖରା ପଡ଼ିଲାଣି। ଏବେ ଯିବା ମାର୍କେଟ ତ ଚାଲନ୍ତୁ ଯିବା ମାର୍କେଟ ଦେଖିବା କ'ଣ ଆଣିବା ଏବେ। ଦେଖିପାରୁଥିବେ ଆମେ ଏବେ ମାର୍କେଟ ଯାଉଛୁ। ଆସି ମାଛ ମାର୍କେଟରେ ପହଞ୍ଚି ଯାଇଛୁ। ଏପଟେ ଦେଖନ୍ତୁ ମାଛ ଏପଟରେ ଅଛି ତ ମାଛ ମାର୍କେଟରେ ଆମେ ଆସିକି ପହଞ୍ଚି ଯାଇଛୁ। ଏପଟରେ ଭାଇ ମାଛ କାଟୁଛନ୍ତି ଏପଟରେ। ଏବେ ଆମେ ପରିବା ନେଇକି ଯିବୁ। ଦେଖନ୍ତୁ ଭାଇଗଣ ଏଇଠି ଆମର ଏଇ ତପନ ଭାଇ ଆମର ଏଇଠି ମାଛ ଧରିଛନ୍ତି। ଏଠି ଦେଖନ୍ତୁ ପରିବା ନେଇକି ଯିବୁ ଏଠୁ ଏବେ। ଦେଖିପାରୁଥିବେ ସବୁ ପରିବା ଅଛି ଏଠି। କ'ଣ ନବ କ'ଣ କାକୁଡ଼ି ଏପଟେ ଦେଖନ୍ତୁ ଟମାଟୋ ଅଛି କେତେ। ଏପଟେ ବି ଦେଖିପାରୁଥିବେ। ଆସି ରୁମ୍ରେ ପହଞ୍ଚି ସାରିଛୁ ତ ଦେଖିପାରୁଥିବେ ଏଇଠି ଆମର ମାଛ ଭଜା ଚାଲିଛି। ଏଠି ଦେଖନ୍ତୁ ମାଛ ଭଜା ସରିଯାଇଛି। ଏଠି ଆମର ଏଇ ଟମାଟୋ ପିଆଜ ରସୁଣ ସବୁ ପଡ଼ିସାରିଛି। ଏବେ ବାଟଣ ପଡ଼ିବ, ବାଟଣ ପଡ଼ି କଷା ହେବ। ତାପରେ ମାଛ ତରକାରୀଟା ହେଲେ ଟେଷ୍ଟଟା ଜଣାପଡ଼ିବ। ଏଠି ମାଛ ତରକାରୀ ରନ୍ଧା ସରିଯାଇଛି ତ ଆମେ ଏବେ ଏଠି ବସି ସବୁ ଖାଉଛୁ। ଏଠି ଦେଖନ୍ତୁ ଖାଉଛୁ ଟେଷ୍ଟ ତ ପୁରା ମସ୍ତ ଅଛି। ତ ଦେଖିପାରୁଥିବେ ଆମେ ଏଠି ମାଛ ଖାଉଛୁ ସବୁ। तो भाई मैंने आज ब्लॉग वीडियो मोर केमती लगे आपको तो मत एमती कमेंट करूँ तो भल लगे कि खराब लगे मत कमेंट करूँ। तो मुझे आगे आउ गोटे न्यू ब्लॉग वीडियो नहीं आसबि आप तो मत आज जो वीडियो किसी भूल थी मत क्षमा कर।